ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଲା, ବିଶ୍ୱର କେଉଁ ଦେଶରେ ପ୍ରଥମେ ଷ୍ଟେଥୋସ୍କୋପ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଜର୍ମାନୀ, ଅପ୍ସନ୍ ବି ଫ୍ରାନ୍ସ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଫ୍ରାନ୍ସ। ନେକ୍ସଟ, ଖରାଦିନେ କେଉଁ ପରିବା ଅଧିକ ଖାଇଲେ ଗରମ ଲାଗେ? ଅପ୍ସନ୍ ଏ କନ୍ଧମୂଳ, ଅପ୍ସନ୍ ବି ପିଆଜ, ଅପ୍ସନ୍ ସି ରସୁଣ, ଅପ୍ସନ୍ ଡି କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ପିଆଜ। ନେକ୍ସଟ, କେଉଁ ଭିଟାମିନ୍ ଅଭାବରୁ ଓଠ ଓ ଶରୀର ଫାଟିଥାଏ? ଅପ୍ସନ୍ ଏ ଭିଟାମିନ୍ କେ, ଅପ୍ସନ୍ ବି ଭିଟାମିନ୍ B12, ଅପ୍ସନ୍ ସି ଭିଟାମିନ୍ ଡି, ଅପ୍ସନ୍ ଡି ଭିଟାମିନ୍ ସି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଭିଟାମିନ୍ ଡି। ନେକ୍ସଟ, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପ୍ସନ୍ ଏ ବେଲପତ୍ର, ଅପ୍ସନ୍ ବି ଅଁଳା ପତ୍ର, ଅପ୍ସନ୍ ସି ତୁଳସୀ ପତ୍ର, ଅପ୍ସନ୍ ଡି ନିମ୍ବ ପତ୍ର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଅଁଳା ପତ୍ର। ନେକ୍ସଟ, କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୁଏ ନାହିଁ? ଅପ୍ସନ୍ ଏ ମହୁ, ଅପ୍ସନ୍ ବି ଅଦା ରସ, ଅପ୍ସନ୍ ସି ତୁଳସୀ ରସ, ଅପ୍ସନ୍ ଡି ଡାଳିମ୍ବ ରସ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଅଦା ରସ। ନେକ୍ସଟ, କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପ୍ସନ୍ ଏ ଶକ୍ତି, ଅପ୍ସନ୍ ବି ମୋଟାପଣ, ଅପ୍ସନ୍ ସି ଉଚ୍ଚତା, ଅପ୍ସନ୍ ଡି ରକ୍ତ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ମୋଟାପଣ। ନେକ୍ସଟ, ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଅପ୍ସନ୍ ଏ ବେସବଲ୍, ଅପ୍ସନ୍ ବି ଫୁଟବଲ୍, ଅପ୍ସନ୍ ସି ଭଲିବଲ୍, ଅପ୍ସନ୍ ଡି କ୍ରିକେଟ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଭଲିବଲ୍। ନେକ୍ସଟ, କୁକୁର ବ୍ୟତୀତ କେଉଁ ପ୍ରାଣୀମାନଙ୍କୁ ବୋମା ଖୋଜିବା ଶିଖାଯାଏ? ଅପ୍ସନ୍ ଏ ପ୍ରଜାପତି, ଅପ୍ସନ୍ ବି ମହୁମାଛି, ଅପ୍ସନ୍ ସି ପାରା, ଅପ୍ସନ୍ ଡି ଠେକୁଆ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ମହୁମାଛି। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ପ୍ରିଣ୍ଟିଂ ମେସିନ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଇଂଲଣ୍ଡ, ଅପ୍ସନ୍ ଡି ଜର୍ମାନୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଜର୍ମାନୀ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ ହୁଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ବାଂଲାଦେଶ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ପାକିସ୍ତାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ଭାରତ। ନେକ୍ସଟ, ଭୋଟ ବାଧ୍ୟତାମୂଳକ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ଅପ୍ସନ୍ ଏ ବିହାର, ଅପ୍ସନ୍ ବି ପଞ୍ଜାବ, ଅପ୍ସନ୍ ସି ମଧ୍ୟପ୍ରଦେଶ, ଅପ୍ସନ୍ ଡି ଗୁଜୁରାଟ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଗୁଜୁରାଟ। ନେକ୍ସଟ, କେଉଁ ଦେଶର ପାଖରେ ମେଡିକାଲ ଟ୍ରେନ୍ ଅଛି? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆଫ୍ରିକା, ଅପ୍ସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଭାରତ। ନେକ୍ସଟ, ଇଣ୍ଡୋନେସିଆ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପ୍ସନ୍ ଏ ଗିରଗିଟ, ଅପ୍ସନ୍ ବି ହରିଣ, ଅପ୍ସନ୍ ସି ଷଣ୍ଢ, ଅପ୍ସନ୍ ଡି ଚିତାବାଘ।
ଆନ୍ସର ସଠିକ ଉତ୍ତର ହେଲା ଅପସନ୍ ଏ ଗିରଗିଟ୍। ନେକ୍ସଟ, ଫ୍ରାନ୍ସର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଅପସନ୍ ଏ ବେସବଲ୍, ଅପସନ୍ ବି ଫୁଟବଲ୍, ଅପସନ୍ ସି ଚେସ୍, ଅପସନ୍ ଡି କ୍ରିକେଟ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଫୁଟବଲ୍। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ମୋବାଇଲ ଫୋନ୍ ଆବିଷ୍କାର ହୋଇଥିଲା? ଅପସନ୍ ଏ ଜର୍ମାନୀ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଆମେରିକା। ନେକ୍ସଟ, ଥାଇଲାଣ୍ଡ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1230 ମସିହା, ଅପସନ୍ ବି 1235 ମସିହା, ଅପସନ୍ ସି 1238 ମସିହା, ଅପସନ୍ ଡି 1240 ମସିହା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି 1238 ମସିହା। ନେକ୍ସଟ, ଜାପାନ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଭାଲୁ, ଅପସନ୍ ସି ଗଣ୍ଡା, ଅପସନ୍ ଡି କୋଲା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି କୋଲା। ନେକ୍ସଟ, ଇସ୍ରାଏଲ ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଅପସନ୍ ଏ ବେସବଲ୍, ଅପସନ୍ ବି ଫୁଟବଲ୍, ଅପସନ୍ ସି ଚେସ୍, ଅପସନ୍ ଡି କ୍ରିକେଟ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଫୁଟବଲ୍। ନେକ୍ସଟ, ନାକରେ କ'ଣ ପକାଇଲେ ଏସନ୍ ଫୁଲିଆ ସବୁଦିନ ପାଇଁ ଭଲ ହୋଇଯାଏ? ଅପସନ୍ ଏ ତୁଳସୀ ରସ, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି ତେଲ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଘିଅ। ନେକ୍ସଟ, ବିଟ୍ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ଜ୍ୱର, ଅପସନ୍ ସି ସୁଗାର, ଅପସନ୍ ଡି ସ୍ମରଣ ଶକ୍ତି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି ସ୍ମରଣ ଶକ୍ତି। ନେକ୍ସଟ, ଦୁନିଆରେ ସବୁଠାରୁ ଅଧିକ ବରଫ ତିଆରି କେଉଁଠି ହୋଇଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଚାଇନା, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି ଆମେରିକା। ନେକ୍ସଟ, ଡାଲଚିନ ସହିତ କ'ଣ ଖାଇଲେ ମୁଣ୍ଡ ବିନ୍ଧା ମୂଳରୁ ଶେଷ ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ହଳଦୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ମହୁ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଅଙ୍ଗୁର ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ତୁର୍କୀ, ଅପସନ୍ ସି ଚୀନ, ଅପସନ୍ ଡି ଜାପାନ। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।